ଆଚ୍ଛା ମୋହନ ମାଝୀ, ସରକାର ତ ଘଟୁଛି ଘଟଣା ଆଉ ଏ ମହିଳାଙ୍କୁ ସୁରକ୍ଷିତ ଦେବେ କ'ଣ? ଏ ମହିଳା ସ୍ୱର୍ଣ୍ଣକଳା ଆଇଏସ୍ କରିବାକୁ ଦେଲେନି ବୋଲି ପ୍ରେମ, ସେଥିପାଇଁ ଶାରୀରିକ ସମ୍ପର୍କ ରଖିଛି ତା ବଡ ଘରେ ନେଇକି ଗୋଡ଼ିପଡ଼ା ଫାଣ୍ଡିବାଲା ଏ ମହିଳାକୁ ମଧ୍ୟ ମାଡ଼ ମାରିଛନ୍ତି। ଫାଣ୍ଡି ପୋଲିସ ସବୁ ଭିଡିଓ ବି ରଖିଛି, ମତେ ବି ମାଡ଼ ମାରିଛନ୍ତି। ମୁଁ ମେଡିକାଲରେ ପଢିଥିଲି। ମାଡ଼ ମାରିଛନ୍ତି। ଏ ମହିଳାଟା ଆସିକି ନ୍ୟୁଜରେ ଆସିକି ବାଇଟ୍ ଦେଉଛି, ହାଇଦର ଅଲି କି ତମକୁ ମାଡ଼ ମାରିଛନ୍ତି, ଭାଷା କରିଛନ୍ତି ତମ ଫ୍ୟାମିଲି କି ପ୍ଲସ୍ ତମକୁ। ଏମିତି କରିବାଟା ଉଚିତ ନଥିଲା। ଛୋଟ ମହିଳାଙ୍କ ସାଙ୍ଗରେ ଏମିତି ନ କରିଥିବେ ସେ ପୋଲିସ, ଯଦି ସେ କ'ଣ ଏମିତି ଆସିକି ବାଇଟ୍ ଦେଇଥାନ୍ତେ? ଏମିତି ଗୋଟେ ମିଛରେ ବାଇଟ୍ ଦେଇଦେବ ନା, ଏଇଟା ତ ମିଥ୍ୟା କଥା। ମୁଁ କହୁଛି ଏ ମହିଳାଙ୍କ ସହିତ ସେ ପୋଲିସ ବାବୁ ଜଣକ କରିଛନ୍ତି। ସେ ମହିଳା କହୁଛନ୍ତି ପରା ତାଙ୍କ ଘରେ ନେଇକି ଏ ମହିଳାକୁ କରୁଥିଲେ। ତମେ ତ ବୁଝୁନ ଆଉ, ବୁଝିଛ ନେକ୍ସଟ ପାର୍ଟ ଆଣିବି ଆଉ ଟିକେ ଭଲରେ କରିବି। ତମକୁ ଗୋଡ଼ିପଡ଼ା ଫାଣ୍ଡିବାଲାଙ୍କୁ ସ୍ୱର୍ଣ୍ଣକୁ ଆଇଆଇସି ସାରେ ଟିକେ ଦେଖି ଚାହିଁକି କର, କାହିଁକି ନା ଏ ସୋସିଆଲ ମିଡ଼ିଆ ଯୁଗ। ଟିକେ ଟୁଙ୍କିନା ଭାଇରାଲ ହେଇଗଲେ ସମସ୍ତେ ଓଡ଼ିଶା ସାରା ଦେଖିଦେବେ। ତାପରେ ତ ଲଜ୍ଜାଜନକ କଥା ଆଉ। ହଁ।